ନମସ୍କାର, ଜୟ ଜଗନ୍ନାଥ। ଡିକେଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ପ୍ରଭାତରୁ କିଛି ଶ୍ଲୋକ ଆବୃତ୍ତି କରିବା ଏବଂ ଯୋଗ ଅଭ୍ୟାସ କରିବା। ପ୍ରଥମେ ଗାୟତ୍ରୀ ମନ୍ତ୍ର ବୋଲିବା। ଓମ୍ ଭୂର୍ଭୁବସ୍ୟ ତସ୍ୟ ପିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न प्रचोदयात्। ओम भूर्भुवस्स्य तस्य पितृवरेण्यं भर्गो देवस्य धीमहि धियो यो न प्रचोदयात्। कर्पूरगौरं करुणावतारं संसारसारं भवबन्धहरं सदा वसन्तं हृदयारविन्दे भवानी सहितं नमामि। त्वमेव माता च पिता त्वमेव बन्धुः सखा त्वमेव विद्याधरणं त्वमेव सर्वं नमो देवदेव। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ओम नमो भगवते वासुदेवाय नमः। वासुदेवाय नमः। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरुवे नमः। अखण्डमण्डलाकार व्याप्तजेन चराचर तत्पदं वसतं येन तस्मै श्री गुरुवे नमः। अन्धारं तिमिरस्य ज्ञानेन्द्रियशलाकं चक्षुर्ललितं येन तस्मै श्री गुरुवे नमः। स्थावरं जङ्गलं व्याप्ति येन पृष्ठं चराचर तत्पदं वसतं येन तस्मै श्री गुरुवे नमः। ओम नमो भगवते वासुदेवाय नमः। ଆମେ ପ୍ରଥମେ ଯୋଗ ଅଭ୍ୟାସ ପ୍ରଥମେ ଅନୁଲୋମ ବିଲୋମ ଯୋଗ କରିବା। 15-20 ମିନିଟ୍ ବାମନାସ କରି ନିଶ୍ୱାସ ଭରିବା ଏବଂ ଡାହାଣ ପଟେ ଛାଡ଼ିବା। ଡାହାଣ ପଟେ ଭରିବା, ବାମ ପଟେ ଛାଡ଼ିବା। ଏମିତି 15-20 ଥର କରିବା। ତାପରେ କପାଳଭାତି କରିବା। କୋଡ଼ିଏରୁ 50 ଥର କପାଳଭାତି କରିବା। ତାପରେ ଆମେ ଭସ୍ତ୍ରିକା କରିବା।
ଧୀରେ ଧୀରେ 50 ଥର ଭସ୍ତ୍ରିକା କରିବା। ଜୋରରେ ନେବା, ଜୋରରେ ନିଶ୍ୱାସ ଛାଡ଼ିବା ଏବଂ ତାପରେ କାକି ମୁଦ୍ରାସନ କରିବା। 2 ହାତରେ ଆଖି ଦୁଇଟି ବନ୍ଦ କରିବା। ବିଶି ଆଙ୍ଗୁଳି ମଥା ଉପରେ ରଖି ପାଟି ବନ୍ଦ କରି ଓମ୍ ଉଚ୍ଚାରଣ କରିବା। ତାପରେ 2 ହାତକୁ ଘଷିକିରି ମୁହଁରେ ଲଗାଇବା। ମୁଖ୍ୟତଃ 4-5ଟି ଯୋଗ ଅଭ୍ୟାସ କଲେ ଆମେ ସୁସ୍ଥ ରହିପାରିବା। ତାପରେ କପାଳଭାତି ନମୋ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବତୁ। ମୋ ଚ୍ୟାନେଲ ଯେଉଁମାନେ ଦେଖୁଛନ୍ତି ବା ଫଲୋ କରୁଛନ୍ତି, ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ।